हेलो नमस्कार जय जगन्नाथ पुरीर गोटे फ्रेश ब्लॉग को आपण मानको वेलकम आमे माने पूरा सकाळ सकाळ बाहर के जाऊचु पुरी आ कोन पई जाऊचु कोन वीडियो लास्ट तक देखिले जानि परिबे प्लीज वीडियो टा कंटिन्यू करंतु आमे किछि बात आसी पहुंची वर्षा रे वर्षा हो वर्षा पूरा छाड़ जाइए आम बहुत बड़ पड़े आसलु पुणी स्टार्ट होगा अब तुम रेनकोट आनचु हाँ चल भल कथा ना बर्षा जोर है जोर रेनकोट पिंध रेनकोट पिंध आम लगी डोरी आम जाऊ पुरी पूरी रे पहुंची गलु से पवन आम जो स्टे करूँ रही से जगहटा बर्तमान जा पार्टी व्यू पूरा सी बीच पाखे चलो जीबा तमें खाओ मो राग हाथ करी निजी धर गेलुनु गेलु देखलु आई को मच बाहर जिनस खाई घर रही घर रही बाहर जिनस खाऊ
ମୁଁ ଏଇଠୁ ଦେଖୁଛି ପୁରା ସମୁଦ୍ର ପାଖରେ ହେଲା, ପୁରା ଏଇ ପାଖରେ ମାନେ ଏଇଟା ଆମ ରୁମ୍, ଏଠି ମନ୍ଦିର ବି ଅଛି ରୁମ୍ ସାଙ୍ଗରେ, ସେଠି ମାନେ ହୋଟେଲ ସାଙ୍ଗରେ ପୁରା ପାଖରେ ବି ଦୋକାନ, ସବୁ ସୁବିଧାରେ ସେଥିରେ ରହିଛୁ। ମାମା ତମେ କଣ ଖାଉଛ? ଆମ୍ବ ନୁହ ମାମା, ସେଟା ନଳି। କଣ ନା? ଆମ୍ବ ନୁହ, ନଳି। ହଁ ନଳି, କିଏ କିଛି କେତେ? ହଁ କାଚ ପିଇ ଭଲ। ଇୟରିଂ ନହେଲେ ଟାଟା ଉଲ୍କୁ ଆଣିଦିଅ 10 ଟଙ୍କିଆ। ଟାଟା ଉଲ୍କୁ ଅରେଞ୍ଜ ର 2 ଟା ଆଣିଦେଲ। ନାଇଁ ସବୁ ପ୍ୟାକେଜ ଅଛି, ନାଇଁ ସବୁ ପ୍ୟାକେଜ ଅଛି, ସବୁ ସବୁ ନବୁ। କଣ ନବୁ ଗଲୁ ଦେଖିବା ସମସ୍ତେ କଣ କରୁଛନ୍ତି। ମୁଁ ବର୍ତ୍ତମାନ ବାହାରେ ଥିଲି ଟିକେ, ଏବେ ଯାଉଛି ଦେଖିବା। ଆରେ କିଏ ବସିଛ ନା କଣ? କଣ ଚାଲିଛି ସବୁ? ଗିଲା ମାମା କଣ ହେଇଛି? କଣ ହେଇଛି କାକା? ହଉ କାକୁ ହଉଛି ଓଲୋ। ହଁ କାକି, ହଁ ତୁଟେ ତୁଟେ କଣ ଓ କଣ କହୁଛ? ମିଆଁ ପିନ୍ଧିବ ସେ ଦେଖୁଛି ଆଗ, ଏଇଠି ସେଦିନ ବସିଛନ୍ତି ଭାଉଜ। କଣ ପୁରୀରେ ଏନ୍ଜୟ କରୁଛ କୁହ? ବହୁତ ଏନ୍ଜୟ, ମାନେ ସକାଳେ ଏତେ ଏନ୍ଜୟ କଲେ ମଟା ପିଟି ତର ଯାଇଗଲାଣି। ବସିଛନ୍ତି ନାନୀ ତାର ସିଟି ବସିଛି, ହଁ ତାପରେ ଏଇଠି ନାନୀ ତାର ଧୋଇଦେଇ ଭୋଜି ଭୋଜି ହଉଛି, ଫୁଟି କିଏ ପିଉଛି? ବୋଉ ତାର ଏଠି ମା ଖାଇବାକୁ ଦଉଛି, ଭାତ ଡାଲି ଭଜା ପାମ୍ପଡ଼ ମିକ୍ସ ଭେଜ୍, ପାମ୍ପଡ଼ ଖାଇ ବୁଝିଲୁ? ସେ କହିଲାନି ଗିଲୁ ନିଅ ମାମା ଗେଲୁ। ତମେ କଣ ଖାଉଛ? ସେ ଯାହା ଖାଇବ ତା ଭଲ ଗୁଣ ଅଛି, ସମସ୍ତଙ୍କୁ ଦବ ନହେଲେ କାନ୍ଦିବ। ମୁଁ ଧୋଇ ଏବେ ଝାଡା ଯିବି, ଆସି ଖାଇବି। ମୁଁ କହିଥିଲି ମୋ ପାଇଁ ଏବେ ବାଡ଼ିନା ଆସିଗଲେ, ତାପରେ ଯୋଉ ଇଏ ଆଣିକି ବିରିୟାନୀ ବିରିୟାନୀ କଲର ଖାଇବୁ
ସାଧା ମିଲ୍ ବି ଅଛି ନିଜେ ଖାଇଛି ଦେଢ଼ଶହ ଲେଖା ନେଇଛି ଆଉ ତିନିଶହ ଚାଲ ଖାଇବା କୋଉଠୁ ମାମା ଖାଉ ଖାଉ ପୁରା ପାଖରେ ଆମେ ଏବେ ଅଛୁ ମାନେ ପାଖରେ ମାନେ ସମୁଦ୍ର ପାଖରେ ପୁରା ସମୁଦ୍ର ଦେଖାଉଛି ହେଲା ପୁରା ପାଖରେ ବିଚ୍ ଏଇଠି ମୁଁ ଗଳେଇବିନି ଏତିକି ତୁ ଭରସା ମୋ ପାଇଁ ରଖିଥିବୁ କେତେ ବର୍ଷ ହେଲା କହ ମୁଁ କେବେ ତ ଫୋନ ଗଳେଇଛି ଆମର ଏଇଟା ଉପର ରୁମ୍ ତଳେ ରୁମ୍ରେ ସେମାନେ ଥିଲେ ଉପର ରୁମ୍ ଭାଇନା ବର୍ତ୍ତମାନ ଲାଟ୍ରିନ୍ ଯାଇଛନ୍ତି ଖାଇ ଖାଇକି ଆଉ ଏଇଟା ଆମର ଏଠି ପୁରା ବିଚ୍ ଏବେ ଶୋଇକି ପୁରା ଆରାମରେ ରେଷ୍ଟ ନେଲୁ ଉଠି ଏଠି ସଜବାଜି ହେଇକି ଚାଲ ଆମେ ସନ୍ଧ୍ୟା ହେଇଗଲାଣି ଚାଲ ରାଗ ଭଲ ହେଲା
ଭଲ ହେଲା। ଆରେ ସେଇବା କହିଲା ଗୁଚୁ ପୁଣି ଗୁଚୁ ଇଏ କିଣିଛି ଗୋଟେ ନୂଆ କାନର ଦେଖୁନୁ ଗୁଗୁଲୁ ତୁ କଣ କରିବୁ ତାକୁ ଆମର ଗୋଟେ କୃଷ୍ଣ ଜଗନ୍ନାଥ ନିଅନି ପେନ୍ ଗୁଡା ଭଲ ଡିଜାଇନ ହେଇଛି ପାନିଆ ପେନ୍ ପାନିଆ କୋଥାଏ ଆମର ଚାଲିଛି କିଣା କିଣି କୋଉଟା ୟେଲୋ କଲର୍ଟା ୟେଲୋ କଲର୍ଟା 400 ତାନ ମିଳିଯାଇଛି ଭଲ ତ ଦେଖାହଉଛି ସେଇଠି ଗୋଟେ ଲାଷ୍ଟ ଭଲ ପିସ୍ଟେ ଅଛି ୟେଲୋ କଲର୍ଟା ଭଲ ଦେଖାହଉଛି କାନ୍ଦୁ ଅଛନ୍ତି ଲିପଷ୍ଟିକ ଲଗେଇ ତାକୁ କହିଲି ପୁଟି ଦେଇ ପାଟିବ ନା ସେ କାନ୍ଦ ବନ୍ଦ କରିଦେଲା ଏଲୋ ମାଲ ବର୍ତ୍ତମାନ ଆମର ଏୟାରପୋର୍ଟରୁ ଏରୋବିଲି ଉଡ଼ିଅଛି ଦେଖନ୍ତୁ ଯାତ୍ରୀ ନାହିଁ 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 ଆମ ହେଲିକପ୍ଟର ଯାଇଛି ଭଡ଼ାରେ ସେଥିପାଇଁ ଆମେ ଏଥିରେ ବହୁତ କଷ୍ଟରେ ଯାଉଛୁ କ'ଣ କରିପାରିବୁ ମାନେ ଦେଖନ୍ତୁ ଆମେ ଏବେ ପୁରୀ ଏୟାରପୋର୍ଟରୁ ଯାଉଛୁ ଆମର ଉଡ଼ାଜାହାଜ ଉଡ଼ୁଛି ପ୍ରାଇଭେଟ ଜେଟ୍ଟା ଯୋଉ ଅଛି ସେଟା ଭଡ଼ାରେ ଯାଇଛି ଉପରେ ପୁରା ଟିଣ ଲାଗିଛି ଏଇ ଦେଖନ୍ତୁ ଫୁଟି ମାନେ କୋଉ ଭରି ବାହାଘରେ ବୋଉ ଏବେ ନଦୀ ହେଇଛନ୍ତି ବ୍ୟାଗ ଟି ଆଣିଛନ୍ତି 70 ଟଙ୍କାରେ ବୋଇ ବ୍ୟାଗ ଟା କେତେ ଟଙ୍କା ନେଲା 100 ଟଙ୍କା ଦେଖନ୍ତୁ ଆମେ ବର୍ତ୍ତମାନ ଏମିତି ବସିଛୁ ଅବ୍ୟବସ୍ଥାରେ ଏୟାରପୋର୍ଟରେ ବାହାରିଲୁ ଚଳିଚଳି ତ ଏଠି ଡେରି ହେଇଗଲା ଦେଖନ୍ତୁ ଆପଣଙ୍କର ଯୋଉ ୟୁଟ୍ୟୁବର ନାନୀ ମତେ ସ୍ମିତା କେମିତି ଅବଢା ଆସି ପହଞ୍ଚିଲା ଖାଇଦିଅ ଖାଇଦିଅ।